ଆରମ୍ଭ ହୋଇଯାଇଛି ବର୍ଷା ଦିନ, କିନ୍ତୁ ଏପଟେ ମୁକୁଳା ପଡ଼ିଛି ନଦୀ ବନ୍ଧ। ଦେଖନ୍ତୁ କିଭଳି ବନ୍ଧରେ ସୃଷ୍ଟି ହୋଇଛି ଫାଟ। ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହେବା ସହ ନଦୀବନ୍ଧ ଫାଟି ଆଁ କରିଛି। ଅନେକ ସ୍ଥାନରେ ପଥର ପ୍ୟାକିଂ ମଧ୍ୟ ଭୁଶୁଡ଼ି ଯିବାକୁ ବସିଲାଣି। ଅନ୍ୟପଟେ ହୀରାକୁଦରୁ ଛଡ଼ାଯାଇଛି ପ୍ରଥମ ବନ୍ୟା ଜଳ। ତେଣୁ ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ାରୁ ଚିତ୍ରୋତ୍ପଳା ଓ ଲୁଣା ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ତେବେ ବନ୍ୟା ଆସିଲେ ଗାଁ ବୁଡ଼ିଯିବା ଥୟ। ଦୁଇ ବର୍ଷ ତଳୁ କେନ୍ଦ୍ରାପଡ଼ା ଜିଲ୍ଲା ଜଗତପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଆଖୁଆ ଦକ୍ଷିଣୀ ଠାରୁ ନାରଣପୁର ଓ ଏପଟେ ତରଟ ଠାରୁ ବଛରାଇ ପର୍ଯ୍ୟନ୍ତ ବନ୍ଧ କାମ ସରିଛି। ମାତ୍ର ଏବେ ବର୍ଷା ଦିନ ଆସିଯାଇଥିବାରୁ ନଦୀବନ୍ଧ ଦୁର୍ବଳ ହୋଇଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବନ୍ଧ ନିର୍ମାଣ କରାଯାଇଥିଲେ ମଧ୍ୟ ଦୁଇ ବର୍ଷ ନ ପୂରୁଣୁ ଏଭଳି ଦଶା। ଏବେ ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ କେଉଁଠି ନଦୀବନ୍ଧକୁ ମାଟି ପକାଇ ଉଚ୍ଚ କରାଯାଉଛି ତ କେଉଁଠି ପଥର ପ୍ୟାକିଂ କରାଯାଉଛି। ପାଣି ଆସିଲା ମାନେ ଏଇ ବନ୍ୟା ଜଳ ପଶିକି ବିଲର ସବୁ ଫସଲ ଫସଲ ନଷ୍ଟ ହୋଇଯାଉଛି, ଆଉ ଆମେ ସେଇଥିରୁ ସବୁ ଚଳୁଛୁ। ସେଇଥିରେ ଭଲ ମନ୍ଦ ପିଲା ପାଠ ପଢ଼ୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଆଉ ନଦୀବନ୍ଧ ଦୁର୍ବଳ ଯୋଗୁରୁ ଏ ଯେଉଁ ବାଲି ଉଠୁଛି, ବାଲି ଉଠିକି ଯେଉଁ ଓଜନିଆ ଗାଡ଼ି ଯାଇକି ସେ ରାସ୍ତାକୁ ସବୁ ଫଟେଇକି ସବୁ ଦବେଇ ଦେଉଛି। ବନ୍ୟା ଜଳ ପଶିବା ଅସୁବିଧା ହେଉଛି, ଆଉ ସେଇଥିପାଇଁ ଆମର ଅସୁବିଧା ହେଉଛି ହେଉଛି ଆଉ ଆମେ କିଛି ଫସଲ ପାଇପାରୁନୁ କି ଯାହା ପଇସା ଖର୍ଚ୍ଚ କରୁଛୁ ଭଲ ମନ୍ଦ କରୁଛୁ ଆମେ କିଛି ଆଉ ପାଇପାରୁନୁ। ନଦୀବନ୍ଧର ଅବସ୍ଥା ବହୁତ ଶୋଚନୀୟ ଅଛି, ଯେହେତୁ ବନ୍ୟା ନଦୀବନ୍ଧ ବୁଡ଼ିଲା ମାତ୍ରକେ ଆମର ଶହ ଶହ ଏକର ଜମିରେ ଅଳ୍ପ ମାତ୍ରାରେ ପାଣି ଆସିବା ପରେ ବାଲି ଉଠେଇ ନଦୀରୁ ବାଲି ସବୁ ବାଲିଚର ମଧ୍ୟ ହୋଇଯାଇଛି। ସେଥିପାଇଁ ଆମର ଶହ ଶହ ଏକର ଜମିରେ ବାଲି ବି ଏବେ ମଧ୍ୟ ପଡ଼ି ରହିଛି, ଖରି ବି ମଧ୍ୟ ହୋଇଯାଇଛି ଖରିବଣ। ଆଉ ଆମର ସରକାରଙ୍କୁ ଆମେ ଜଣାଉଛୁ ଯେ ଆମର ଲୁଣା ନଦୀର ବନ୍ଧକୁ ଯଦି ଏଇ ଅଗଷ୍ଟ ମାସ ପୂର୍ବରୁ ଯଦି କାମ କରିଦିଅନ୍ତି କଣ୍ଟ୍ରାକ୍ଟରମାନଙ୍କୁ ଦେଇକିରି, ତାହେଲେ ଆମେ ଆମେ ନିଜକୁ ମଧ୍ୟ ଧନ୍ୟବାଦ ମନେ କରିବୁ କି ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ବର୍ଷା ଦିନ ଆସିଲେ ବଢ଼ିଯାଏ ନଦୀକୁଳିଆ ଅଞ୍ଚଳବାସୀଙ୍କ ଦୁଃଖ। ନଦୀରେ ପ୍ରଥମ ବନ୍ୟା ପାଣି ଆସିଲେ ଆଖପାଖ 20ଟି ପଞ୍ଚାୟତର ଦୁଃଖ ବଢ଼ିଯାଏ। ଗାଁରେ ପାଣି ପଶିବା ସହ କ୍ଷେତରୁ ଫସଲ ଧୋଇଯାଏ। ଅନ୍ୟପଟେ ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ନଦୀବନ୍ଧ ମରାମତି କରାଯାଏ, ମାତ୍ର ଏଥର କଟକଣା ଯୋଗୁଁ କାର୍ଯ୍ୟରେ ବିଳମ୍ବ ଦେଖାଦେଇଛି। ଇଏ 1.5 କିଲୋମିଟର ରାସ୍ତା ନିର୍ମାଣାଧୀନ ଅବସ୍ଥାରେ ଥିଲେ ବି ପ୍ରତିବର୍ଷ ଆର ମରାମତି କରାଯାଏ ବର୍ଷା ପୂର୍ବରୁ, କିନ୍ତୁ ଦୁଃଖର କଥା ଏ ବର୍ଷ ବିଭିନ୍ନ କଟକଣା ଏବଂ କରୋନା ପାଇଁ ସରକାରଙ୍କର ଏଇ ଯେଉଁ ମରାମତି ଜନିତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବିଳମ୍ବ ହୋଇଛି, ଯାହାଦ୍ୱାରା ଇଏ ବନ୍ୟା ଆସିବା ପୂର୍ବରୁ ଯଦି ଏ ରାସ୍ତାକୁ ନିର୍ମାଣ ନ କରାଯାଏ ମରାମତି ନ କରାଯାଏ ତେବେ ନିଶ୍ଚିତ ଭାବରେ ଇଏ ଅଞ୍ଚଳବାସୀ ପାଇଁ ଏ ରାସ୍ତା ବିପଦପୂର୍ଣ୍ଣ ହେବ ଏବଂ କୌଣସି ଜାଗାରେ ଘାଇ ହୋଇକରି ଜନଜୀବନ ନଷ୍ଟ କରିବ। ତେଣୁ ବିଭାଗୀୟ ଅଧିକାରୀଙ୍କୁ ମୁଁ ଏଠୁ ଅନୁରୋଧ କରିବି ଯେ ଯଥାଶୀଘ୍ର ସେମାନେ ଆସି ଏହି ପହଞ୍ଚି ଏ ରେନକୋଟ୍ ଏବଂ ଦବି ଯାଇଥିବା ରାସ୍ତାକୁ ପୁନଃ ମରାମତି କରି ଆବାଗମନ ପାଇଁ ତାକୁ ଉପଯୁକ୍ତ କରିବା ଦରକାର, ସକ୍ଷମ କରିବା ଦରକାର। ଆମର ଏଇ ଯେଉଁ ଲୁଣା କରଣ୍ଡିଆ କଥା କହୁଛନ୍ତି ସେଇଟା ମଧ୍ୟ ସେଥିରୁ ବାଦ ଯାଇନି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି ଏବଂ ସେଠି ମଧ୍ୟ ଆମର ଯିଏ ୱାଟର ରିସୋର୍ସେସ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ତା'ର ବନ୍ଧଗୁଡ଼ାକ ଏକ୍ଜାମିନ୍ କରିକିରି ତାଙ୍କର ସର୍ଭେଲାନ୍ସ କରିକିରି ଯେଉଁ ଯେଉଁ ଜାଗାରେ ୱିକ୍ ପଏଣ୍ଟ ଅଛି ତାକୁ ଷ୍ଟ୍ରେଙ୍ଗଦେନ୍ କରିବେ। ଯାହା ସବିଶେଷ ଖବର ଅଛି ମୋ ପାଖରେ ସେ 2 ରାଉଣ୍ଡ ଅଫ୍ ସର୍ଭେଲାନ୍ସ ତାଙ୍କର କରିସାରିଲେଣି ଏବଂ ତାଙ୍କର ଆଇଡେଣ୍ଟିଫିକେସନ୍ ଏବଂ ଷ୍ଟ୍ରେଙ୍ଗଦେନିଂ କାମ ମଧ୍ୟ ଚାଲି ରହିଛି ଏବଂ ନିଶ୍ଚୟ ଆମେ ମୌସୁମୀର ସମ୍ପୂର୍ଣ୍ଣ ଆଗମନ ପୂର୍ବରୁ ବା ଯେତେବେଳେ ଆମେ ଆଶା କରିବା ଯେ ନଈରେ ପାଣି ଆସିଯିବ ସେ ପୂର୍ବରୁ ଆମେ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ଯେ ବନ୍ୟାର ମୁକାବିଲା ଆମେ ସଫଳ ଭାବରେ କରିପାରିବା। ମୁକୁଳା ନଦୀବନ୍ଧକୁ ନେଇ ଚିନ୍ତାରେ ନଦୀକୁଳିଆ ଗ୍ରାମବାସୀ। ଗୋଟିଏ ପଟେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିବା ବେଳେ ଏପଟେ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।